କରୋନାର ଦ୍ୱିତୀୟ ଲହର ଯେତେବେଳେ କମିଛି ଆଉ ତାରି ଭିତରେ ରାଜ୍ୟରେ ମଧ୍ୟ କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା ବେଶ୍ କମ୍ ରହୁଛି। ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା ବେଶ୍ କମ୍ ରହୁଛି। ଆଉ ଏ ପରିପ୍ରେକ୍ଷୀରେ ଯଦି କହିବା, ସବୁକିଛି ଖୋଲିଲାଣି, ଆସ୍ତେ ଆସ୍ତେ ବଜାର ଘାଟ ଖୋଲିଲାଣି, କିନ୍ତୁ ମନ୍ଦିର ଏବଂ ଧର୍ମାନୁଷ୍ଠାନ କାହିଁକି ସରକାର ଖୋଲୁନାହାନ୍ତି? ଯେଉଁ ପୂଜକମାନେ ରହିଛନ୍ତି, ଯେଉଁ ମନ୍ଦିରର ପ୍ରଶାସନିକ କମିଟିମାନେ ରହିଛନ୍ତି, ସେମାନେ କେମିତି ଚଳିବେ? ସବୁକୁ ନେଇକି ବର୍ତ୍ତମାନ ସମୟରେ ବ୍ରହ୍ମପୁର ତହସିଲ କାର୍ଯ୍ୟାଳୟକୁ ଆସିଛନ୍ତି। ବିଭିନ୍ନ ମନ୍ଦିର ପୂଜକମାନଙ୍କ କଥା କହିବା ବା କମିଟିମାନଙ୍କ କଥା କହିବା, ଆଲୋଚନା କରିବା, ଆମ ସହିତ ପୂଜକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ସମସ୍ୟା କ'ଣ ରହୁଛି? ଦୁଇ ବର୍ଷ ହେଲା ମନ୍ଦିର ବାଡ଼ି ବନ୍ଦ ଅଛି, ଆମେ ଚଳିବାରେ ଭାରି ଅସୁବିଧା ହେଉଛି। ଆଉ ଯେଉଁ ଆମର ମନ୍ଦିର ପାଖରେ ବସିକି ସବୁ ବ୍ୟବସାୟୀ କରୁଛନ୍ତି, ସେମାନେ ହେଲେ ଚଳିବାରେ ଭାରି ଅସୁବିଧା ହେଉଛି। ସବୁ ଖୋଲା ହେଲା, ଆଉ ଗାଡ଼ି ଘୋଡ଼ା ଆଉ ସବୁ ଖୋଲା ହେଲାଣି, ସ୍କୁଲ ଖୋଲା ହେଲା, ମଦ ଦୋକାନ ହେଲେ ଖୋଲା ହେଉଛି, ସବୁ ଖୋଲା ହେଲା, ମନ୍ଦିରକୁ କାହିଁକି କରୋନା ଲାଗୁଛି? ଆଜ୍ଞା, ମନ୍ଦିର ଯେତେବେଳେ ଖୋଲା ହେବ, ଆପଣମାନେ ସବୁକିଛି ମାନିବେ, କୋଭିଡ଼ ନିୟମ ମାନିବ, ସେତେବେଳେ ଏମିତି ଖୋଲା ହେବ, କାହିଁକି ଖୋଲୁନାହାନ୍ତି ସରକାର? ଆମେ ତିନି ମାସ ଖୋଲିଥିଲା, କରୋନା କଟକଣା ମାନିଥିଲୁ, 75 କାର୍ଯ୍ୟକ୍ରମ ବି ମାନିଥିଲୁ, ସରକାରଙ୍କର ମାନିଥିଲୁ। ସେ ହିସାବରେ ଆମ ମନ୍ଦିର ଖୋଲିଲେ ଆମେ ସମସ୍ତେ ଉପକୃତ ହେବୁ। ଆଜ୍ଞା, ଗୋଟେ ପରିବାର ଚଳାଇବାଟା ତ ବହୁତ କଷ୍ଟକର ହେଉଥିବ, ଯେହେତୁ 2-3 ବର୍ଷ ହେଲା ଏମିତି କୋଭିଡ଼ ସଂକ୍ରମିତ, ମନ୍ଦିର ବନ୍ଦ, ଦର୍ଶନ କରିବାକୁ ଆସୁନାହାନ୍ତି ଭକ୍ତ, ସବୁ ପର୍ବପର୍ବାଣି ଯାଉଛି। ମନ୍ଦିର ବନ୍ଦ ହେଇଥିବାରୁ ପରିବାର ବହୁତ ଚଳାଇବାର ଅସୁବିଧା ହେଉଛି। ସେହେତୁ ସବୁ ସ୍କୁଲ କଲେଜ ବସ୍ ଫସ୍ ସବୁ ଚାଲିଲା, ମନ୍ଦିର କମ୍ ପାଇଁ ଖୋଲାଯାଉନି, ମନ୍ଦିର କମ୍ ପାଇଁ ଖୋଲାଯାଉନି, ଆପଣମାନେ କିନ୍ତି ଖୋଲିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବେ, ଯେତେବେଳେ କି ସାରା ଗଞ୍ଜାମ ଜିଲ୍ଲାରେ ଏଇ ସମସ୍ୟା ଦେଖିବାକୁ ମିଳୁଛି, ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି, ଆଜ୍ଞା, ଶହ ଶହ ହଜାର ହଜାର ପୂଜକ ଅଛନ୍ତି, ସାରା ରାଜ୍ୟ ଯଦି କଥା କହିବା, ସମସ୍ତଙ୍କ ପାଇଁ ସରକାର ଅନୁକମ୍ପା ଦେଖାଉଛନ୍ତି, ସହାୟକ ରାଶି ଘୋଷଣା କରୁଛନ୍ତି, କିନ୍ତୁ ଏମାନେ ଚଳିବେ କେମିତି? ଆପଣ କେମିତି ଦେଖନ୍ତି ଏ ପ୍ରସଙ୍ଗକୁ? ଆପଣ ତ ଜଣେ ଭକ୍ତ ନିଶ୍ଚିତ ଭାବେ ହୋଇଥିବେ, ମନ୍ଦିରକୁ ଯାଇପାରୁନାହାନ୍ତି, ଆପଣମାନଙ୍କର ଦୁଃଖ ଏବଂ ଯେଉଁ ମନ୍ଦିରରେ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ପ୍ରକୃତରେ 2 ବର୍ଷ ଭିତରୁ ମଝିରେ 3 ମାସ ମନ୍ଦିର ସବୁ ଖୋଲିଲେ, ତାପରେ କରୋନାର ପ୍ରାଦୁର୍ଭାବ ପାଇଁ ବୋଲିକି ବନ୍ଦ କଲେ, ବର୍ତ୍ତମାନ ତ ଏବେ ଦ୍ୱିତୀୟ ଲହର ଚାଲିଛି କହୁଛନ୍ତି, ସେଇଟା କମିଛି, ତାପରେ ଏବେ ସ୍କୁଲ କଲେଜ ଭଲ ମନ୍ଦିର ସବୁ ଖୋଲିଲେଣି, ମନ୍ଦିର କାହିଁକି ଖୋଲା ନାହୁଁଛି? ଏହାଦ୍ୱାରା ବହୁତ ଲୋକଙ୍କର ଅସୁବିଧା ହେଉଛି, ସ୍ୱଳ୍ପ କର୍ମଚାରୀ, ସ୍ୱଳ୍ପ ବେତନଭାରୀ ବା ଭକ୍ତମାନେ ବା ପୂଜାରୀମାନେ ବହୁତ କଷ୍ଟରେ ଚଳୁଛନ୍ତି। ଆ ପାଇଁ ମନ୍ଦିର କମିଟିମାନେ ବି ଚାହିଁଲେ ସେମାନେ କୋଭିଡ଼ କଟକଣା ବଜାୟ ରଖିପାରିବେ, କୋଭିଡ଼ର ନିୟମ ଯାହା ରହିଛି ତାକୁ ମାନିବେ, ଏସବୁ ଭିତରେ ମନ୍ଦିର ଖୋଲା ଯାଇପାରିବ। ଆପଣମାନେ କମିଟି ହିସାବରେ କେମିତି ଦେଖୁଛନ୍ତି ଏହାକୁ, ଯେତେବେଳେ ମନ୍ଦିରର ଦୀର୍ଘ ସମୟ ଧରିକି ଖୋଲା ହେଉନି, କେତେ ଅସୁବିଧା ହେଉଛି, ମନ୍ଦିର ଚଳାଇବା ପାଇଁ ବି ଅସୁବିଧା ହେଉଛି? ଆଜ୍ଞା, ମୁଁ ପ୍ରଥମେ ଅର୍ଗସ ନ୍ୟୁଜ୍କୁ ଧନ୍ୟବାଦ ଦେଇକି ମୁଁ ଆରମ୍ଭ କରୁଛି। ବହୁତ ଅସୁବିଧା, ଆଜିକି 2 ବର୍ଷ ହେଲାଣି ଯେଉଁ ପୂଜକମାନେ ଯେଉଁ ଚଳୁଥିଲେ ସେଥିରେ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ସେମାନେ ବର୍ତ୍ତମାନ ଖାଇବା ମଧ୍ୟ ପାଉନାହାନ୍ତି, ପୁରୀରେ ଭତ୍ତା ମଧ୍ୟ ଦିଆ ହୋଇଗଲାଣି, କିନ୍ତୁ ବ୍ରହ୍ମପୁରରେ ଦିଆ ହୋଇପାରିଲାନି କିଛି। ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି କମିଟି ତରଫରୁ, ମୁଁ ଗେଟ୍ ବଜାର କମିଟିରେ ଅଛି, ସେ କମିଟି ତରଫରୁ କହୁଛି ଯେତେ ଶୀଘ୍ର ପାରିବ ମନ୍ଦିରକୁ ଖୋଲାଯାଉ, ଏବଂ ଖୋଲାଗଲା ପରେ ଆମର ଯେଉଁ ବ୍ରାହ୍ମଣ ଭାଇମାନେ ଅଛନ୍ତି, ଯେଉଁ ପୂଜାରୀ ଭାଇମାନେ ଅଛନ୍ତି, ଏମାନେ ବହୁତ ଅସୁବିଧାରେ ହେଲାଣି ଆଜ୍ଞା। ଲାଷ୍ଟ ଶେଷରେ ଆଜି ଦେଖୁଥିଲେ, ଏବେ ବର୍ତ୍ତମାନ ଜଣେ ଭିକାରୀ ବ୍ରାହ୍ମଣ ଜଣେ ମାଗୁଥିଲା, ଜଣେ ବ୍ରାହ୍ମଣ ମାଗୁଥିଲା, ଏବେ ବର୍ତ୍ତମାନ 5 ଟଙ୍କା ଲେଖା ଦେଲେ ଆମର ସେଠି, ଆଠରୁ ଦୁଃଖର ବିଷୟ କିଛି ନାହିଁ ଆଜ୍ଞା। ଭାରତରେ ରହିକି ଭାରତରେ ଲୋକ ଭିକ ମାଗିବ ମନ୍ଦିର ପାଇଁ? ନିଶ୍ଚିତ ଭାବେ ଆଜ୍ଞା, ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକଟି ଲୋକଙ୍କ ସହିତ ଆପଣ ମଧ୍ୟ ଆସିଛନ୍ତି, ଆପଣ ମଧ୍ୟ କମିଟିରେ ସାମିଲ ହୋଇଛନ୍ତି, ଏ 2 ବର୍ଷ ମନ୍ଦିର ଚଳାଇବାଟା କେତେ କଷ୍ଟକର ହୋଇପଡ଼ୁଛି ଆପଣଙ୍କ ପକ୍ଷେ? ଆଜ୍ଞା ଶୁଣନ୍ତୁ, ମନ୍ଦିର ଚଳାଇବାଟା ମଧ୍ୟ ବହୁତ କଷ୍ଟସାଧ୍ୟ, କାହିଁକି ନା ମନ୍ଦିର ଗୋଟେ ଅଛି ଜଗନ୍ନାଥ, ଯେଉଁ ମନ୍ଦିର ଯେଉଁ ଅଛି ତାଙ୍କ ପାଇଁ ଯେଉଁ ବାଳ ଭୋଗ ଅଛି, ଅନ୍ନ ଭୋଗ ଅଛି, ଦୀପ ଧୂପ ଯେତିକି ଦରକାର ଅଛି ମନ୍ଦିର କାର୍ଯ୍ୟ ମନ୍ଦିର ପାଇଁ ବୋଲି, ତାହା ମଧ୍ୟ ଏବେ ମିଳିବାଟା ବଡ଼ କଷ୍ଟ ହେଇଯାଇଛି ନା। ଯେତେବେଳେ ମନ୍ଦିରଟି ହେଇଛି, ମନ୍ଦିର ପ୍ରାୟ ଅଧିକାଂଶ ଆମେ ତା ଡାଟାଙ୍କ ଉପରେ ନିର୍ଭର କରୁଛୁ, ମନ୍ଦିରଟା ଯେଉଁମାନେ ଆସୁଛନ୍ତି ତାଙ୍କୁ କହିକି ଆମେ କାହାକୁ ତେଲ କାହାକୁ ଚାଉଳ ଏମିତି ମାଗି ଆମେ ପୂଜା କରିଥାଉଛୁ। ଯଦି 2 ବର୍ଷ ହେଲା ମନ୍ଦିରଟି ବନ୍ଦ ହେଲା ପରେ ମନ୍ଦିରଟା ଚଲାଇବାକୁ ମଧ୍ୟ ଯେଉଁପରି ଭାବରେ କଷ୍ଟସାଧ୍ୟ କଥା, ତା ଭାବିଲେ ଆଉ ଯେଉଁମାନେ କରିଛନ୍ତି ସେଇଟା ଆଗ ସେମାନେ କହିପାରିବେ, ଆଉ କିଏ କହିପାରିବନି। ତେଣୁ 2 ବର୍ଷ ବନ୍ଦ ହେଲା ପରେ ଯଦି ସରକାର ସବୁ ଖୋଲିଲା ପରେ ଖାଲି ମନ୍ଦିର ଆଗ ଯଦି ବନ୍ଦ କରି ଅଟକ ରଖୁଛି, ତାହେଲେ ବହୁତ ଦୁର୍ଭାଗ୍ୟ ବିଷୟ। ଯଥାଶୀଘ୍ର ମନ୍ଦିର ଖୋଲନ୍ତୁ, ମନ୍ଦିର ଆମର ଦାବି ହେଲା ମନ୍ଦିର ଯଥା 9 ତାରିଖ ଭିତରେ ମନ୍ଦିର ଖୋଲନ୍ତୁ, ନଚେତ 10 ତାରିଖ ଦିନ ଆମେ ଏ ବ୍ରହ୍ମପୁର ତହସିଲ ସମ୍ମୁଖରେ ଆମେ ଧାରଣା ବସିବୁ। କାରଣ ଯଦି ମନ୍ଦିର ଖୋଲିବେନି ବହୁତ ଲୋକ କଷ୍ଟ ପାଉଛନ୍ତି, ପୂଜାରୀଠୁ ଆରମ୍ଭ କରି ମନ୍ଦିର ଥିବା ପାର୍ଶ୍ୱରେ ବ୍ୟବସାୟ ବାଲା ମଧ୍ୟ ବହୁତ କଷ୍ଟ ପାଉଛନ୍ତି। ତତ୍ସହିତ ଯେଉଁମାନେ ମନ୍ଦିର ଯାଉଛନ୍ତି ତାଙ୍କ ଆତ୍ମା ମୋ ଶାନ୍ତି ପାଇଁ ବୋଲି ପ୍ରାର୍ଥନା କରୁଛନ୍ତି, ସେ ଆତ୍ମା ମୋ ଶାନ୍ତି ମଧ୍ୟ ପଳେଇଛି।
निश्चित भाव जमीक आम आलोचना करुचे आलोचनार गुरुत्वपूर्ण प्रसंग थिला जे जो भाव मंदिर कहीं खोल जाऊनि कहीं खोला ही पारना आज पर्यंत जदि आग को मंदिर न खोल जाए तेज निश्चित भाव समस्त समस्या सृष्टि होबे जे से पर चलवा पेट पाटणार कथा पूजा कमिटी कथा मंदिर चलवा कथा सबक नहीं कि दृष्टि रखी राज्य सरकार मिलित पदक्षेप ना जरूरी पड़ी नतुबा आगामी समय प्रशासनिक अधिकारी कार्यालय निकट में धारणा देवे बोली विभिन्न मंदिर और पूजा कमिटी सरकार को चेताई देले। ब्रह्मपुर कैमेरा पर्सन शुभेंदु सहित पीतांबर नाहक अर्गस न्यूज़।